ಹೇಳಿ ಮಮ್ಮಿ ಫಸ್ಟ್ ତ ମାଇଁ ଘର ନାଁ ଡାକା ଆଇଲା ବେଲେ କାହିଁ ରେ କେତେ ଦେଇଛି ଦେଖେତି ରେ କେତେ ଆଉ 5 ଟଙ୍କା ଦେଇଛେ ବେଲେ ହଉ ରେ 5 ଟଙ୍କା ଦେଇଛି ତାଙ୍କର ପରିସ୍ଥିତି ଭଲ ନାହିଁ ନହେଲେ 1000 କି 2000 ଦେଇଥାତେ ଆଉ ତମେ ତା ଝିଅର ହିବାକୁ ଦେଇଥିଲ 3000 ଟଙ୍କା 5 ଟଙ୍କା ଦେଲେ ହେଇଯାଉଛି କି ତାପରେ କିଏଟା ସାଙ୍ଗର ସାରଙ୍ଗ ପାଣି ସବର ହେଡି ବେଲେ ଆମ ସାଙ୍ଗର ବାପାଟା କାଇଁ କେତେ ଦେଇଛି 1500 ଟଙ୍କା ଦେଇଛି ବେଲେ ଆମ ସାଙ୍ଗର ବାପାଟା 1500 ଟଙ୍କା ଦେଇଛି ବେଲେ ତ ମାଇଁ ଘର ଦେଇଛି 5 ଟଙ୍କା ଆମ ନାନୀ ଘର କାହିଁ କେତେ ଦେଇଛି ଦେଖେତି ରେ ଆମ ଆତା ଘର କାହିଁ କେତେ ଦେଇଛି ଦେଖେତି ରେ କାହିଁ ତମ ଆତା ଘର କେତେ ଦେଇଛି ଦେଖେତି ରେ ମಮ್ಮି ଏଡା କିଏ ବେଲେ 10 ଟଙ୍କା କିଏ ଦେଇଛି ଦେଖ ବେଲେ ହଉ ରେ କେ 10 ଟଙ୍କା ଦେଲେ ଆମେ ଗୋଟେ 50 ଟଙ୍କା ଦେगा କାହିଁ ସେ ନା ଡାକିବ ଦେଖେତି ଏ ବାହାଘର ସିଜନ ଆଇବ ବୋଲେ ବନ୍ଧନ ଲେଖିଲେ କୁଆଗ ସବୁ ପଇସା ଯାକ ସରି ଯାଉଛି କିଏ ରେ ମಮ್ಮି କି କହିବି ରେ ଆଉ ତୋ ନାନୀର ବାହାଘର 2000 ଦେବାର ଅଛି 2000 ତୋ ଆତାର ପୁଅର ବାହାଘର ତାକୁ 2000 ଦେବାର ଅଛି 4000 ଆମର ଝିଅର ବାହାଘର ତାକୁ 2000 ଦେବା ଅଛି 6000 ଆଉ ଏମିତି ଆଗ ସମସ୍ତଙ୍କୁ ନିଜ ଲୋକ ଯାକ 2000 ଦେବା ଅଛି ଆଉ ସରିଲା ଆହୁରି ଏମିତି ଛୋଟ ମୋଟ ବିବାହ ଯାକ ସବୁ ଅଛି 200 500 ସବୁ ଦିଆହବ ସମସ୍ତଙ୍କୁ ଆଉ 5 ଦିନ ଭିତରେ 10000 ଟଙ୍କା ସରିଯିବ ପରା ଆହୁରି ଅଧିକ ଆଗ ସରିଯିବ କୋ ସାଇଡ ମಮ್ಮି ସେ ରଙ୍ଗ ସାଇଡ କି ନାଇଁ ରେ, ରଙ୍ଗ ଶାଢୀଟା ନାଇଁ ରେ ସେ ଗ୍ରୀନ ଶାଢୀ ଉପରେ ଯୋଉ ମୟୂର ପ୍ରିଣ୍ଟ ପଡିଆଟା ଗ୍ରୀନ କଲର ଶାଢୀ ଉପରେ ମୟୂର ପିଣ୍ଟ ପଡିଆ ଶାଢୀଟା ହଁ ସେଟା ତ ତାଙ୍କେ ଦେଇଥିଲେ ତମ ମା ମଲାଳୁ ଆଉ ତାଙ୍କେ ଦେଇଥିଲେ ମତେ ମୋ ମା ମଲାଳୁ ମୁଁ ତାଙ୍କୁ ଦେଇ ତାଙ୍କ ମା ମଲାଳୁ ସେଇଟା ଆଗ ଆଉ ମମି ତମ ଭାଣିଜର ହିବାକୁ କେତେ ଟଙ୍କା ଲେଖିବ ବେଲେ ଗୋଟେ 4000 ଟଙ୍କା ଲେଖିବି ରେ 4000 ଟଙ୍କା ଲେଖିବ ସେବେ ମୁଁ ବିବାହ ବେଳକୁ ମୋ ମାମୁଁ 2000 ଟଙ୍କା ତ ବାପା ଗୋଟେ 2000 ଟଙ୍କା ଭଲ ଘଟି ଦେଇଥିଲା ରେ ଓହୋ ହେଲେ ଲେଖିବା 4000 ଟଙ୍କା ଶୁଣ ତୁ ଟିକେ ଆତରେ ଟାଉନକୁ ଯାଇ ଘରେ ହାଣ୍ଡି ଧରି ପଳାଇବା ଗଇର ହାଣ୍ଡି କି କରିବ ବେଲେ ଘରେ ଏତ ବଜା ଗରି ହାଣ୍ଡି ଅଛି ନାଇଁ ରେ ମୋ ଭାଇର ଘର ପ୍ରତିଷ୍ଠା ଗୋଟେ ପିତଳ ହାଣ୍ଡି ଆଣି ଅଛି ଆ